ଖାଦ୍ୟ ଖୋଜିବାକୁ ଆସି କୂଅରେ ପଡ଼ି ମୃତ୍ୟୁବରଣ କରିଥିବା ଦୁଇଟି ଜଙ୍ଗଲୀ ବାରହାଙ୍କର ମୃତଦେହ ଉଦ୍ଧାର କରିଛି ବନ ବିଭାଗ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ଉଖୁଣ୍ଡା ସେକ୍ସନ ଅଞ୍ଚଳରେ ଘଟିଛି ଏହି ଘଟଣା। ଉକ୍ତ ଜିଲ୍ଲାର ଚମ୍ପୁଆ ରେଞ୍ଜ ଅନ୍ତର୍ଗତ ଉଖୁଣ୍ଡା ସେକ୍ସନ ଜ୍ୟୋତିପୁର ବାଉଟି ଆପଦା ଗ୍ରାମରେ ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ଗାଁର ରଣଜିତ ବେହେରାଙ୍କ ଘର ନିକଟସ୍ଥ କୂଅ ଭିତରୁ ଦୁଇଟି ଜଙ୍ଗଲୀ ବାରହାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଗତକାଲି ରାତ୍ରିରେ ଖାଦ୍ୟ ଖୋଜିବା ପାଇଁ ଗାଁ ଅଞ୍ଚଳକୁ ଆସିଥିବା ବେଳେ ବାରହା ଦୁଇଟି ଅସାବଧାନତା ବଶତଃ ଖୋଲା କୂଅ ଭିତରେ ପଡ଼ି ଯାଇଥିବା ଅନୁମାନ କରାଯାଉଛି। ସକାଳୁ କୂଅ ଭିତରେ ବାରହାଙ୍କ ମୃତଦେହ ଭାସୁଥିବା ଦେଖି ଗ୍ରାମବାସୀମାନେ ଆଶ୍ଚର୍ଯ୍ୟଚକିତ ହୋଇଥିଲେ। ପରେ ସେମାନେ ତତ୍କ୍ଷଣାତ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଉଖୁଣ୍ଡା ବନପାଳଙ୍କ ନେତୃତ୍ୱରେ ବନ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ସତର୍କତା ସହ କୂଅ ଭିତରୁ ମୃତଦେହ ଉଦ୍ଧାର କରିଥିଲେ। ଉଦ୍ଧାର ପରେ ଦୁଇଟି ବାରହାଙ୍କ ମୃତଦେହକୁ ବନ ବିଭାଗର ବିଟ୍ କାର୍ଯ୍ୟାଳୟକୁ ଅଣାଯାଇଛି। ନିୟମ ଅନୁସାରେ ବ୍ୟବଚ୍ଛେଦ କରାଯିବା ପରେ କାର୍ଯ୍ୟାଳୟ ପରିସରରେ ପୋତି ଦିଆଯିବ ବୋଲି ଉଖୁଣ୍ଡା ବନପାଳ ସୂଚନା ଦେଇଛନ୍ତି। ପ୍ରାଥମିକ ତଦନ୍ତରୁ ଏହା ଏକ ଦୁର୍ଘଟଣାଜନିତ ଘଟଣା ବୋଲି ଜଣାପଡ଼ିଛି। ଏପରି ଘଟଣା ପୁନରାବୃତ୍ତି ନ ହେବା ପାଇଁ ଗ୍ରାମାଞ୍ଚଳରେ ଥିବା ଖୋଲା କୂଅଗୁଡ଼ିକୁ ସୁରକ୍ଷିତ ଭାବେ ଢାଙ୍କି ରଖିବାକୁ ବନ ବିଭାଗ ପକ୍ଷରୁ ସ୍ଥାନୀୟ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ବନ୍ୟପ୍ରାଣୀମାନେ ଖାଦ୍ୟ ଓ ପାଣିର ସନ୍ଧାନରେ ଗାଁ ଅଞ୍ଚଳକୁ ଆସୁଥିବାରୁ ସତର୍କତା ଅବଲମ୍ବନ କରିବା ଆବଶ୍ୟକ ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଡିଡି ନ୍ୟୁଜ୍ ଓଡ଼ିଶା।